ରୋଜଧନ ଆପ୍ଲିକେସନ ଗୁଗଲ ପ୍ଲେ ଷ୍ଟୋର ନୁ ଡାଉନଲୋଡ ମାରିବୁ, 5-star ରେଟିଂ ଦେବୁ, ସାଙ୍ଗେ ସାଙ୍ଗେ ତୋର ପେଟିଏମ୍ ଆକାଉଣ୍ଟ କେ 25 ଟଙ୍କା ଆସିଯିବ ହେଲା। ଇଏ ବୁହାରେ ଖାଲି ହେତ୍କି କହୁଛୁ, ଫେସବୁକ ହ୍ୱାଟ୍ସଆପ ଯେନ୍ସି ବି ସୋସିଆଲ ମିଡିଆ ତି ଇଟା ଲିଙ୍କ ସେୟାର କରିବୁ, ଆର୍ ଯିଏ ଡାଉନଲୋଡ ମାରିଲା ବେଲେ ସେତାର ଆଡୁ ବି ତତେ ପଇସା ମିଳିବା। ଇଏ ବେଟା ମାନେ ଏତି ଯଦି ଆମେ ଫେସବୁକ ହ୍ୱାଟ୍ସଆପ ମେସେଞ୍ଜର ତି ସାଙ୍ଗ ମାନଙ୍କୁ ପଠାମା, ସେମାନେ ଡାଉନଲୋଡ ମାରିଲେ ବି ଲୋକ ପେଟିଏମ୍ ଏକ ପଇସା ହେବା। ଇଏ ବୁଆରେ ବେଟା ଏଇଟା ମୋର ମୋବାଇଲ ଦେବି ହେବା ନା, ସବ କ୍ରେଡିଟ ଦି ହେବା। କାଁ ଏଇଟା ବୋଇଲୁ କାଁ ରୋଜଧନ ଆପ୍ଲିକେସନ କରେ ରୋଜଧନ ଆପ୍ଲିକେସନ କଥାଟେ କହେମି କେଁ, ବିପିଏଲ କାର୍ଡ଼ଟେ ଆର୍ ଯଦି ରୋଜଧନ ଆପ୍ଲିକେସନ୍ଟେ ହେଲେ ପରିବାର ପୋଷି ନେବୁ ବୋଲେ ଇ ବୋଲେ ଆପଣମାନେ ଆଉ କାଣା ଦେଖିଲେ, ନିଜର ନିଜର ଆଣ୍ଡ୍ରଏଡ଼ ମୋବାଇଲ ନିକେ ଯାଉନ୍, ଗୁଗୁଲ ପ୍ଲେ ଷ୍ଟୋରକେ ଖୁଲୁନ୍, ଆଉ ରୋଜଧନ ଆପ୍ଲିକେସନ୍ ଡାଉନଲୋଡ଼ କରୁନ୍, 5-star ରେଟିଂ ଦଉନ୍, 25 ଟଙ୍କା ସାଙ୍ଗେ ସାଙ୍ଗ ଆପଣଙ୍କର ପେଟିଏମ୍ ଆକାଉଣ୍ଟକେ ଟ୍ରାନ୍ସଫର ହେଇଯିବା। ତ ଆଉ ଇ ଆପ୍ଲିକେସନ୍କେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ ମେସେଞ୍ଜର ଯେମିତି ବି ସେଣ୍ଡ କରିବେ, ଯଦି ସେଇ ଲିଙ୍କ୍ନୁ ସେମାନେ ଡାଉନଲୋଡ଼ କଲେ ବୋଲେ ସେଥିନୁ ବି ପଇସା କମାବ। ତ ଆଉ ଡେରି ନା କରନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ ଆମର ରୋଜଧନ ଆପ୍ଲିକେସନ୍କେ ଡାଉନଲୋଡ଼ ମାର। ବହୁତ ବହୁତ ଧନ୍ୟବାଦ। କେନ ଅଛ ରେ ଭିତରେ, କେନ ଅଛ? ଇ ସକାଳୁ ମା ସିରିୟସ ଲାଗଲା ବେଳକେ କିଏ ଗୋଟେ ଭିତରେ ଢୋକେଇଛେ ନା? ଆରେ ସାରିଲା କି ନାହିଁ ରେ, ସାରିଲା କି ନାହିଁ? ଇଥିଲାଗି ମୋର ଗାୟତାକେ କହୁଥିଲି ରେ, ଗାଡ଼ା ଶୁଆ କେନ ଗୋଟେ ଜାଗାଟେ ଗନେ ଘାଟ ଟିକେ ବନା ବୋଇଲି ଯେ ଗାଡ଼ା ଶୁଆ ଶୁଣବାର ନାହିଁ। ଏ ସକାଳୁ ଝାଡ଼ା ଟିକେ ଯିବା ଲାଗି ଏତେ ଗୁଲଗୁଲା ମା, ଏଥିଲାଗି ଭାଡ଼ା ଘର ରହିବୁ ଆର ସକାଳୁ ଗୁଲଗୁଲା ହେବୁ ସକାଳୁ। ଏକ ଘଣ୍ଟା ବାସବା, ଯଦି ଏକ ଘଣ୍ଟା ଯଦି ବାସବା ବୋଲେ ଦୁସରା ଲୋକ ଏଇଠି କାଣା କରବା, ଏଇଠି ମରିଯିବା କି ନାହିଁ? ଏ ସକାଳୁ ଝାଡ଼ା ଟିକେ ଯିବା ଲାଗି ଏତେ ଗୁଲଗୁଲା ମା। ବାହାରି ପଡ଼ବା ବାଗି ଲାଗୁଛି। ଆରେ ସାରିଲା ନେ କି ନାହିଁ ରେ, ସାରିଲା ନେ କି ନାହିଁ? ବାହାରିଲାଣି କି ନାହିଁ ରେ? ଆରେ ବାହାରିଲାଣି କି ନାହିଁ ରେ, ବାହାରିଲାଣି କି ନାହିଁ? ଘଣ୍ଟା ଆସିକି
ପଶ୍ମି ଲ ମୁଇଁ କାଁ କରି ପଶ୍ମି ଜନମ କଲା ବେଲେ ତୁଇ ଜନମ କରିବୁ ଆର ପଶ୍ଲା ବେଲେ ମୁଇଁ ପଶ୍ମି ମୁଇଁ ଲାଗିଛେ ତୋରଟା ଯେ ପଶ୍ମି ଲ ନା ମୁଇଁ ହଗଲା ବେଲେ କାଁ କରି ଢପ ଢପ କରି ବଜାବୁ ଏକ ଘଣ୍ଟା ତକ ବସିଥିବୁ ଭିତରେ ଯେ ଆମେ ଏନେ ଭକ ବେଲେ ଟାକି ଦେମା ନା କାଁ ମୁଇଁ ଚାର ଘଣ୍ଟା ବି ବସ୍ମି ମୋର ହିସାବେ ବସ୍ମି ମୁଇଁ ହେତିର ଲାଗି ତ କହିଲି ଭାଇତାକେ କହ ଯେ ଏସି ଲଗେଇକରି ଗୋଟେ ଲାଟ୍ରିନ୍ ରେ ବନେଇ ଦବା ଯେ ହାଗୁ ଥିବୁ ନା ହାଗୁ ଥିବୁ ନା ଏ ଆନ୍ଦ୍ରେନ ଭାଇ କାଇ କାଣ କହିଲୁ ମତେ ନାଇଁ ନାଇଁ ତୁ ମତେ କାହାର କହିଲା ମତେ ଭାଇ ଖାଇ କହିଲା ନା ତୁ ମତେ କହିଲି ମୋର ଗୋଟେ ବୋଲି ଭାଇ ଥିଲା ନା ତାକେ ଭାଇ ଖାଇ କହିଲା ନା ଭାଇ ଖାଇ କହିଲା ନା ବୋଲେ ତୁଇ ଛୋରା ଖାଇ ଆଉ ତୁଇ ଛୋରା ଖାଇ ଆଉ ଏ ମା ଗୋ ମୁଇ ମରି ଯାତି ନା ଅରେ ଆନ୍ଦ୍ରାନ ମାଝି ଆ ମୁଇ ହେ ଛୁରୀ କେ ଖାଇମି ଯେ ହେ ଛୁରୀ କେ ଖାଇମି ଯେ ଟ୍ୱାଟା ନାଇଁ ଫୁଟି ଯାଏ ନାଇଁ ଫୁଟି ଯାଏ କାରେ ମତେ ଗାଇତା ଖାଇ ଖାଇଲା ନା ମୋର ଗୁଟେ ବୋଲି ଗାଇତା ମୋର ଘାଇତା ମୋର ଲାଗି ଢୋକଲା ଆଣିଦେସି ନା ଇଟିଲି ଆଣିଦେସି ନା ସମ୍ବାର ଆଣିଦେସି ନା ଢୋକଲା ଖାଇବୁ ସମ୍ବର ଖାଇବୁ ନା ମୋର ବାକି ଯେନ୍ତା ମୋଟା ହେବୁ ତୁଇ ଦେଖ ଭୋକାଇ ମରୁଛୁ ଲୋ ଭୋକାଇ ମରୁଛି ଯେ ଶୁଖି ଯାଉଛୁ ଦେଖଲା ଖାଉଛୁ ମାଗୋ ଆଉ କାଣ ସମାର ମଙ୍ଗଳବାର ବି ଖାଉଛୁ କଥା ଲାଗୁଛେ ମୋର ସାଙ୍ଗେ ସବୁବେଳେ ଆମକୁ ଆନ୍ଧ୍ରା ମାନଙ୍କୁ ଏନ୍ତା କଥା କହିଲା ନା ଏ ସମ୍ବଲପୁରୀ ମାଇଜି ଲାଗି ମତେ ଭଲ ଲାଗେ ତତେ ଲୋ ମତେ ଆମର ପଡ଼ା ସାରା ଭଲ ପାଉଛନ୍ ତତେ ଭଲ ନାଇଁ ଲାଗେ ନା ଲୋ ତୋର ଗାଇତା ନୁ ତ ଭଲ ଆମର କୁକୁଡ଼ା ମାଇ ମାନେ ସକାଳ ପାହେଲେ ପରା ସାରା ଉଠୁଛନ୍ ଚିରିଦେମି କୁକୁଡ଼ା ଚିରିଦେମି ଆନ୍ଦ୍ରେ।
ए मा पुतकी मारी देला रे ए मा गो यांद्रे न मते मारी मारी चरकटी करी दे रो अरे यांद्रे भाई कई ভিতর কি যাইছি এছেন আন্দ্রেন জানবা কি সমলপুরিয়া মাইজি কেনতাটা জি চল বেটা চল ডেসক্রিপশন রে লিংক আছে আমার রোজদন অ্যাপ্লিকেশন কে ডাউনলোড মার বহুত বহুত ধন্যবাদ।